दैनिक राशिफल एवं हॉलीवुड इंडस्ट्रीर सब नुआ नुआ खबर जानिबा पई सब्सक्राइब करंतु एनजी अपडेट यूट्यूब चैनल को आ पाखरे थिबा बेल आइकन टिकु मध्ये दबाई दियंतु जा फळरे आमे जेबी किछ नुआ वीडियो अपलोड करिवु आपनकु नोटिफिकेशन माध्यम रे जणा पडिबो। नमस्कार दर्शक बंधु, स्वागत करूछि आपनकु आपनकर प्रिय चैनल एनजी अपडेट कु। आपन माने जानिथिबे एही किछ दिन तळे ओडिया एल्बम नायिका सिमरन क मृत्यु घटिथिला, जाहा कि ଲୋକଙ୍କ ମନରୁ ଏଯାଏ ଲିଭିନି। ହେଲେ ପୁଣି ଆଜି ଆଉ ଜଣେ ଚର୍ଚ୍ଚିତ ନାୟିକାଙ୍କର ମୃତ୍ୟୁ ଖବର ଆସିଛି। ଓଡ଼ିଆ ଅଭିନେତ୍ରୀ ନିକିତାଙ୍କର ସନ୍ଦେହଜନକ ମୃତ୍ୟୁ ଏବେ ଚାରିଆଡ଼େ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ନିକିତା ଅନେକ ଓଡ଼ିଆ ଧାରାବାହିକରେ ଅଭିନୟ କରିଆସିଛନ୍ତି। ତାଙ୍କ ଅଭିନୀତ ତପସ୍ୟା ସିରିଏଲ୍ ଲୋକମାନଙ୍କୁ ବହୁତ ପସନ୍ଦ ଆସିଥିଲା। ପ୍ରାଥମିକ ଖବରରୁ ଜଣାପଡ଼ିଛି କି ନିକିତାଙ୍କର ମୃତ୍ୟୁ କଟକସ୍ଥିତ ଏକ ଘରୋଇ ମେଡିକାଲରେ ଘଟିଛି। ସେ ନିଜ ଘରୁ ତଳେ ଖସି ପଡ଼ିଯିବାରୁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ନିକିତାଙ୍କର ମୁଣ୍ଡ ପଛପଟେ ଗଭୀର ଆଘାତ ଲାଗିଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଜଣାପଡ଼ିଛି। ତେବେ ଆମ ଚ୍ୟାନେଲ ତରଫରୁ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ତେବେ ସିନେମା ଦୁନିଆର ସବୁ ଖବର ଏବଂ ରାଶିଫଳ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।